ଏମିତି ବଦା ଇଚ୍ଛା ଅଛି କି କଥା ଯା ଲୋକ ଚାରିଟା କ୍ୱେଶ୍ଚନ ଆନ୍ସର କରିଦେବି ସେ ପଟନାରେ ଅଫିସ କଣ ଯିବ ଲୋକାଲ ଜାଗାରେ ଅଛନ୍ତି କହିବେ ଅଫିସ ଯାଇ କଣ କହିବେ ଏଠି ଆମେ କାମ କରେ ଦବନି ଏଠି ଆସି ନଡା ଠିକି ଏମିତି କଲେ ପାଞ୍ଚ ଚଳିବାନି ଏଠି ଆମେ କାମ କରେ ଦବନି ପଟନାରେ କାମ ଏମିତି ଦିଆ ହୁଏ ନି ଏମିତି ଛୁପା ଦିଆ ହୁଏ ନି ବିଧାୟକ ନଡା ଠିକି ଆସି ଏମିତି ଛୁପା ଦିଆ ହୁଏ ନି ପଟନାରେ କାମ ଏପଟେ କ୍ୟାମେରା ଚାଲିଛି ଆସି ତା ହଁ ଆସିକି କାମ କରେ ଗଣତାନ୍ତ୍ରିକ ପଦ୍ଧତିରେ ସେ କରିଛନ୍ତି। ପ୍ରଥମ କଥା ହେଲା ସିଡିଏ ଚାଳିଶ ବର୍ଷ ହେଲା ହେଲାଣି ପେଟାନାଳରେ ଲୋକ ଜର୍ଜରିତ ହଉଥିଲେ କିନ୍ତୁ ପେଟାନାଳ ବିଷୟରେ ଏଠି ତାଙ୍କର ଲଗାତାର ଭାବରେ ସରକାର ରହିଛି ତାଙ୍କ ବିଧାୟକ ରହିଛନ୍ତି କୋଉ ଦିନ ବି ସେ ପେଟାନାଳ ବିଷୟରେ ଚିନ୍ତା କରିନାହାନ୍ତି ବିଧାନସଭାରେ ଉଠେଇନାହାନ୍ତି। ବର୍ତ୍ତମାନ ଆମର ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମ ମହୋଦୟ ସେ ତାଙ୍କର ବିଧାନସଭାରେ ଉଠେଇଛନ୍ତି ଡ୍ରେନେଜ୍ କମିଟିରେ ପଇସା ସାଙ୍କସନ୍ କରିଛନ୍ତି ପେଟାନାଳ ପାଇଁ ଅହରହ ସଂଗ୍ରାମ କରିଛନ୍ତି ଆନ୍ଦୋଳନ କରିଛନ୍ତି ଯାହାଫଳରେ ପେଟାନାଳ ହେଉଛି ତାଙ୍କର ତାଙ୍କର ପ୍ରୋଜେକ୍ଟ। ତେଣୁ ନିୟମ ଅନୁସାରେ ଯେହେତୁ ସ୍ଥାନୀୟ ବିଧାୟକ ସିଏ ତାଙ୍କୁ ଆଜି ଶୁଭ ଯୋଉ ଦିଆହେଲା ଆସିକିରି ମନକୁ ମନ ଆସିକିରି ଶୁଭ ଦେଇ ଦେଉଛନ୍ତି କାହାକୁ ନ ଜଣେଇକିରି ତାଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ନିହାତି ଡାକିବା ଦରକାର। ତେଣୁ ଏଇ ଯୋଉ ଶୁଭ ଦିଆହେଇଛି ଏଇଟା ଅସିଦ୍ଧ ଘୋଷଣା କରାଗଲା ଏଇଟା ଆମେ କାମ କରେଇ ଦବନି ଯେପର୍ଯ୍ୟନ୍ତ ସେ ଆଉ ଥରେ ଯେମିତି ହବା କଥା ବିଧାୟକ ଆସିବେ ଅନ୍ୟମାନେ ସ୍ଥାନୀୟ ଅଞ୍ଚଳର କମିଟିର ଲୋକମାନେ ଆସିବେ ମୁରବୀମାନେ ଆସିବେ ମେୟର କମିଶନର ତାଙ୍କର ତ ଆସିବା କଥା ସେ ଆସିବେ କିଛି ଆମର ଆପତ୍ତି ନାହିଁ କିନ୍ତୁ ସମସ୍ତଙ୍କୁ ଡାକିକିରି ଯେହେତୁ ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ସିଡିଏ ଚାରିଟା ୱାର୍ଡକୁ ବିଲଙ୍ଗ୍ସ କରୁଛି ଯେମିତି ସମସ୍ତଙ୍କୁ ଇନଭଲ୍ଭ କରିକିରି ଯେମିତି ହବା କଥା ସେ କରିବେ। ତେଣୁ ଆମେ ଆଜି ମେୟରକୁ ବିରୋଧ କଲୁ କିଭଳି ଭାବରେ ପଳାୟନ ପନ୍ଥୀ ଭାବରେ ଲୁଚିକିରି ଆସିକିରି ନଡ଼ିଆ ବାଡ଼େଇ ତରତର ହେଇକିରି ପଳେଇ ଯାଉଛନ୍ତି ତାକୁ ଆମେ ଆଜି ବିରୋଧ କରିଛୁ ଏବଂ ଆଉ ଥରେ ଫଙ୍କସନ୍ କରାଯାଉ ସମସ୍ତଙ୍କୁ ଡକାଯାଉ ଯେମିତି ବିଧିବଦ୍ଧ ଭାବରେ ଯେମିତି ଶୁଭ ଦେବା କଥା ଦିଆଯାଉ। ନା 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 ମେୟରଙ୍କର ରାଜନୀତି ଜ୍ଞାନ ନାହିଁ। ଶୁଣନ୍ତୁ 2019ରେ ଯୋଉ ବିଧାନସଭା ଇଲେକ୍ସନ ହେଲା ଚାରିଟା ୱାର୍ଡରୁ ବିଜେଡିର ବିଧାନସଭା ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ସିଡିଏବାଲା ପରିତ୍ୟାଗ ତାଙ୍କୁ କଲେ ପେଟାନାଳରେ ଯୋଉଭଳି ଭାବରେ ଲୋକ ହଇରାଣ ହଉଛନ୍ତି ଯୋଉ ମଶା ମାଛି ଅସ୍ନା ଯୋଉ ହଇରାଣ ହଉଛନ୍ତି ନାହିଁ ନଥିବା ଭାବରେ ହଇରାଣ ହଉଛନ୍ତି। ତେଣୁ ବିଧାୟକଙ୍କର ଇଏ ଗୋଟିଏ ତାଙ୍କର ଥିଲା ତାଙ୍କର ଇଲେକ୍ସନ ଇସ୍ତାହାରରେ ଥିଲା ମୁଁ ପେଟାନାଳ କାମ 5 ବର୍ଷ ଭିତରେ ନିଶ୍ଚିତ ଭାବରେ କରିବି। ତେଣୁ ସମସ୍ତ ଶ୍ରେୟ ତାଙ୍କୁ ଦବା କଥା ସିଏ ଡ୍ରେନେଜ୍ କମିଟିରେ 36 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ସିଏ ବିଧାନସଭାରେ ବାରମ୍ବାର ଆବାଜ ଉଠାଇଛନ୍ତି ସିଏ ନାଳରେ ପଶିକିରି ତାଙ୍କର ଲୋକମାନଙ୍କୁ ସିଡିଏ ଲୋକମାନଙ୍କୁ ନେଇ ଆନ୍ଦୋଳନ କରିଛନ୍ତି ଯାହାଫଳରେ ପେଟାନାଳ କାମ ଆଜି ସାଙ୍କସନ୍ ହେଇଛି ଏବଂ କାମ ଆରମ୍ଭ ହବ। ଆଉ ସିଏ ଯୋଉ ମେୟର ଆସିକିରି ତରତର କିରି କାହାକୁ ନ ଡାକି ଇନଭଲ୍ଭ ନ କରି ଏଡ଼େ ବଡ଼ କାମ ହବ ନ କରିକିରି ଚୁପଚାପ ଆସିକିରି ଯୋଉଭଳି ଭାବରେ କରିଦେଲେ ଏଇଟା ଅଗଣତାନ୍ତ୍ରିକ ଏଇଟା ଅସିଦ୍ଧ ଘୋଷଣା କରାଯାଉଛି। ଆମେ ମଧ୍ୟ ବର୍ତ୍ତମାନ ବିଧାୟକଙ୍କୁ ଡାକିକିରି ଆଉ ଥରେ ଆମେ ଏଠି ଶୁଭ ଦେବୁ ଏବଂ ସମସ୍ତଙ୍କୁ ଡାକିବୁ ସିଡିଏ ସାରା ଲୋକଙ୍କୁ ଡାକିବୁ ମୁରବୀକି ଡାକିବୁ ବୁଦ୍ଧିଜୀବୀ ପୂଜା କମିଟି ସାଇ କମିଟି ସମସ୍ତଙ୍କୁ ଇନଭଲ୍ଭ କରିକିରି ଆମେ ଆଉ ଥରେ ଏଇଟା ଶୁଭ ଦେବୁ। ଦୀର୍ଘ 30 ବର୍ଷ ଧରି ସିଡିଏ ବାସୀଙ୍କର ବଡ଼ ସ୍ୱପ୍ନ ଥିଲା ଆମମାନଙ୍କ ଉପରେ ଗୋଟେ ବୋଝ ବି ଥିଲା କାରଣ ପେଟାନାଳର ନବୀକରଣ ନିହାତି ଜରୁରୀ ଥିଲା କାରଣ ମଶା ଉତ୍ପାଦନ ବଡ଼ କେନ୍ଦ୍ର ଥିଲା ଆଉ ସୌନ୍ଦର୍ଯ୍ୟକରଣ ଦୃଷ୍ଟିରୁ ସିଡିଏ ବାସୀଙ୍କର ସିଡିଏରେ ପାଖାପାଖି ଲକ୍ଷ ଲୋକ ରହିଲେଣି ସିଡିଏକୁ ଯଦି ବିଚାର କରିବା ଆମେ 2 ନମ୍ବର ବି ସିଡିଏ ଗୋଟେ ପାର୍ଟ ଯାଉଛି 3, 4, 5, 6, 4 ୱାର୍ଡ 2 ନମ୍ବର ଏପଟ ସେପଟ ରୋଡ୍ ଅଛି ଆଉ ଯଦି ମିଶେଇବା ଲକ୍ଷ ଲୋକଙ୍କର ଏଠି କଂଗ୍ରିଗେସନ ଅଛି ବା ରାତିରେ ରହିବାର ଅଛି ବାସସାଜ ଅଛି ସ୍ଥାୟୀ ବାସିନ୍ଦା ଅଛନ୍ତି ସେମାନଙ୍କ ପାଇଁ ପେଟାନାଳର ଆବଶ୍ୟକତା ନବୀକରଣ ନିହାତି ଦରକାର ଥିଲା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିକରି ପାଟା ଗୋଟେ ବଡ଼ ଧରଣର ଟଙ୍କା ଏଥିରେ ସମ୍ପୃକ୍ତ ଥିଲା 38 କୋଟି ଟଙ୍କା ସାଙ୍କସନ୍ ହୋଇଛି ପେଟାନାଳ ନବୀକରଣ ପାଇଁ ତା ଛଡ଼ା ଆମେ ଆହୁରି 30 କୋଟି ଟଙ୍କା 35 କୋଟି ଟଙ୍କା ଆମେ ନିବେଦନ କରୁଛୁ 5ଟା ବ୍ରିଜ୍ ହେବ ଯେଉଁ 3ଟା ବ୍ରିଜ୍ ଅଛି 2ଟା ମଝିରେ ଗୋଟେ ଲାଷ୍ଟରେ ଇଏ 3ଟା ବ୍ରିଜ୍ ଅଛି ଆଉ 2ଟା ବ୍ରିଜ୍ ନବୀକରଣ ହେବ ତା ସଙ୍ଗେ ଏ ସାଇଟ୍ଟା ପାରିପାର୍ଶ୍ୱିକ ବ୍ୟୁଟିଫିକେସନ୍ ହେବ ଏଥିପାଇଁ ଆହୁରି 30 କୋଟି ଟଙ୍କା ଦରକାର ପାଖାପାଖି 70 କୋଟି ଟଙ୍କାରୁ 100 କୋଟି ଟଙ୍କା ମଧ୍ୟ ପଳାଇବ 70 କୋଟି ଟଙ୍କା ଇମିଡିଏଟ୍ ଦରକାର ଅଛି ଆମେ ସେ ଅନୁରୋଧ କରୁଛୁ ସେକେଣ୍ଡ ଫେଜ୍ ପାଇଁ ତାଙ୍କ କାମ ଆଜି ଆରମ୍ଭ କରାଯାଇଛି ଏବଂ ତାଙ୍କୁ ସମୟ ଅବଧି ଦିଆଯାଇଛି 24 ଡିସେମ୍ବର 30 ସୁଦ୍ଧା ପେଟାନାଳ ନବୀକରଣ ସବୁ କାମ କମ୍ପ୍ଲିଟ୍ ହେବ ପାଖାପାଖି ଦିଆଯାଇଛି ତାଙ୍କୁ 16-17 ମାସ ଦିଆଯାଇଛି 12 ମାସ ରହିଲା ଡିସେମ୍ବର ରହିଛି 2024ର ଆଉ ଏବେ ଯେଉଁ 4 ମାସ ରହିଛି ତାକୁ ମିଶେଇଲେ ଆମେ 15-16 ମାସ ଭିତରେ ଏ କାମ ପୂର୍ଣ୍ଣାଙ୍ଗ ହେବ ଯୁଦ୍ଧକାଳୀନ ଭିତରେ କାମ ହେବ ଦିବାରାତ୍ରି କାମ ହେବ ଆମେ ରେଗୁଲାର ଭିଜିଟ୍ କରିବୁ ଏଟା କଟକ ବାସୀଙ୍କ ପାଇଁ ସିଡିଏ ବାସୀଙ୍କ ପାଇଁ ଗୋଟେ ବଡ଼ ବଳିଷ୍ଠ ଅବଦାନ ରହିବ।
कटक को ब्यूटिफिकेशन करिवार कटक को नुआ रूप देखे माननीय मुख्यमंत्री प्रयास एटा गोटे सार्थक परिणत होगा जाऊँ आज कम युद्धकाल भितर आरंभ है आज कम आरंभ हो टा सांसन टेंडर हो एग्रीमेंट हो सब कम है अतीत कम होता गोटे दाबी देवा भितर सीमाबद्ध था केबे एकटा एभली भाबरे पूर्णांग स्थिति के आसंतला प्रथम थर पई एक पूर्णांग स्थिति का जेतु 2019 मते बड दागो छला मते पेटनालो जेतु पुनरुद्धरण छला सीडी आमे प्रतिश्रुति देइथलु आकु चेष्टा करचु एपर के आमे मेयर निर्वाचन बि आमे कहिथले पेटनालो अग्राधिकार अछि आमे ताहा आज कार्य रे परिणत करबि माननीय मुख्यमंत्री कर पूरा डिजाइन प्लान अप्रूवल मॉनिटरी सैंक्शन हेबा परे ए काम आज युद्धकाल भीतर आरंभ होछि ए स्थिति अछिदर केबे हिनथला स्थानीय विधायक मते रकत मिल अभिजोग होछि सेटा नै एकरे सुनतु एटा फंक्शन होउनी सभा समिति होउनी एटा आम कम आम कर फल कम रहनी कार कथा कथ एटी केवल कम आज आरंभ नड़िया पीढ़ा कम आरंभ होते यार पूर्णांग हम समुद्र